जय जगन्नाथ सांग मैंने आपने केमी अच्छे आम बहुत तीन देश अच्छु आम ए जाऊँ कालिया दर्शन जेहतु आम दिन गहली हो रात पलि आसमें बुलू समस्त आसचु बुलिक प्रभु को दर्शन करूँ कौन मिलूँ आनंद मिलूँ केमी कौन दर्शन मिलूँ आसिले कहि ଏବେ ରାତି 10:30 ହେଇଗଲେ ପୁରା ମନ୍ଦିର ପୁରା ଫାଙ୍କା ଚାରିଆଡ଼େ ବେଢ଼ା ପୁରା ଫାଙ୍କା ଆମେ ଆରାମରେ ଗଲୁ ଜଗା ଦର୍ଶନ କଲୁ ଆସିଲୁ ପୁରା ଏବେ ପୁରା ପରିଷ୍କାର ଫାଙ୍କା ଅଛି ସମସ୍ତେ ଦେଖିଦିଅନ୍ତୁ ପୁରା କେହି ନାହାନ୍ତି ମାନେ ଅଳ୍ପ ଭକ୍ତ ଅଛନ୍ତି ଆମେ ଯାହା 7-8 ଜଣ ଯାଇଥିଲୁ ଆଉ କେହି ନାହାନ୍ତି ଆମେ ବୁଲୁଛୁ ପରିଷ୍କାର ବୁଲୁଛୁ ପୁରା ଗହଳି ନାହିଁ ଠେଲା ପେଲା ନାହିଁ ଅତି ଆନନ୍ଦରେ ଜଗା ଦର୍ଶନ କଲୁ ବାଇଶ ପାହାଚରେ ଗଢ଼ିଲୁ ମୋ ପୁଅ ସେଠି ଗଢ଼ିଲା ଏଠି ଖେଳୁଛି ଚାରିଆଡ଼େ ବୁଲୁଛି ମାନେ ବହୁତ ସୁନ୍ଦର ଲାଗୁଛି ଯାହା ହଉ ମନ୍ଦିର ଯେଉଁ କାମ ହେଇଛି ବେଢ଼ା ପରିକ୍ରମା ଅତି ସୁନ୍ଦର ହେଇଛି ବ୍ୟୁଟିଫୁଲ୍ ଛିଞ୍ଚତର ମୁଁ ଚାଲୁଛି ମୋ ପଛ ପଛେ ସବୁ ଚାଲୁଛନ୍ତି ପଛପଟେ ମୁଁ ଯୁଆଡ଼େ ଯାଉଛି ମୋ ପଛ ପଛେ ସିଆଡ଼େ ଯାଉଛନ୍ତି ମୁଁ କହୁଛି ଇଆଡ଼େ ଚାଲ ସିଆଡ଼େ ଚାଲ ସବୁ ଯାଉଛନ୍ତି ମୋ ପଛପଟେ ସବୁ ଚାଲୁଛନ୍ତି ମୋ ପୁଅ ସାଡ଼େ ବୁଲୁଛି କ୍ରିକେଟ୍ ହେଇଛି ବୁଲୁଛି ଧଳା ଛୁଆ ନେଉନି ଶୀତ ନାହିଁ ଶୀତ ପୁରା କମିଯାଇଛି ପୁରା କମିଯାଇଛି ଶୀତ ଲାଇଟ୍ ସୁନ୍ଦର ଭାବେ ଲାଇଟ୍ ଯେଉଁ କି କ'ଣ ଦେଖାଯାଉଛି ମନ୍ଦିର ତା ଭିଉ ଅନେକ ଭଲ ମାନେ ସୁନ୍ଦର ଭିଉ ମୋ ପୁଅ ସାଡ଼େ ଦୌଡ଼ିଛି କ୍ରିକେଟ୍ ଆଜି ଚାଲିଛି ସମସ୍ତେ ଚାଲିଛନ୍ତି ଜୟ ଜଗା ଭାଇ ମୋ ପୁଅ ସାଡ଼େ ମୋ ପଛ ପଛ କହୁଛି ଆଙ୍କ କେମିତି ଲାଗୁଛି ମନ୍ଦିର ଜଗନ୍ନାଥ ମନ୍ଦିର ଓ ରାତିରେ ଯେଉଁମାନେ ଆସିବେ ରାତିରେ ବୁଲିବାକୁ ଆସିବେ ବଢ଼ିଆ ଆମର ଏଠି ସବୁ ଛିଡ଼ା ହେଇଛନ୍ତି ଚାଲିଗଲେ ଗୋଡ଼ କ'ଣ ହେଇଗଲା ସମସ୍ତେ ଟିକେ ଥକା ମାରି ଛିଡ଼ା ହେଇଗଲା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣାଇବେ ସାଙ୍ଗମାନେ ଆପଣମାନଙ୍କର ମାନେ ଜଗନ୍ନାଥ ସୁନ୍ଦର ଭାବରେ ଦର୍ଶନ ହେଲୁ ମନ୍ଦିର ଭିତରେ ଟିକେ ଗହଳି ଅଛି ବାହାରେ ଟୋଟାଲି ଗହଳି ନାହିଁ ଚାଲୁଛୁ ଦେଖିବା ପୁରା କେତେ ପରିଷ୍କାର ରାତି 10:30 ଏଇଟା 11ଟା ବାଜିଗଲା 10:30 ମାନେ ଭିତରେ ବସିଥିଲୁ ଅଧଘଣ୍ଟା ଭିତରେ କାମ ସାରିକି ଆସିଲି ଏବେ ବାହାରେ ଗଲି ବାହାରେ କେହି ନାହାନ୍ତି ସୁନସାନ ଆମେ ଚାଲୁଛୁ ସେପଟେ ଭକ୍ତ 2-3 ଜଣ କରି ଯାଉଛନ୍ତି ଆମେ ଚାଲିଛୁ ପଇସାରେ ମୋର କଥା ହେଉଛି ନାଇଁ ଛଡ଼ ଛଡ଼ ବହୁତ ବଢ଼ିଆ ଜାଗା ମାନେ ପ୍ରଭୁ ଯାଉ ଏମିତି ଖୁସି ମିଳିଲା ରାତିରେ ଆମର ଟିକେ ରାତି 10:30 ହେଇଗଲା ଫାଙ୍କା ପୁରା ମାନେ ଖୁସିରେ କାଳିଆ ଦର୍ଶନ କଲୁ ଓ କି ଆନନ୍ଦ ପ୍ରଭୁଙ୍କର ଆଜି ଆନନ୍ଦ ଥିଲା ଆନନ୍ଦ ମିଳିଲା ପୁରା ପରିଷ୍କାର ମାନେ ଫାଙ୍କା ହେଇଗଲା ବର୍ତ୍ତମାନ ଏବେ ଆମେ ଆସିଲୁ ମନ୍ଦିର ଭିତରେ ବୁଲିଲୁ ଓ କି ଶାନ୍ତି ପୁରା ପରିଷ୍କାର ଶାନ୍ତି ବୁଲିଲୁ ଆମେ ଏବେ ଘରକୁ ଯିବୁ ବୁଲୁଛୁ ସମସ୍ତେ ଟିକେ ରେଷ୍ଟ ନେବ ଗୁଡ଼େ ଚାଲିଲେ ରେଷ୍ଟ ନେବ ଗୋଡ଼ କ'ଣ ହେଲେ ଏଠି ଗଛ ଲାଗିଥିଲା ଗଛ ବହୁତ ମରିଗଲାଣି ଏଠି ସୁନ୍ଦର ମାନେ ମାନେ ରାତି ସନ୍ଧ୍ୟାରେ ଦେଖାହେଉନି ବଢ଼ିଆ ଲାଗୁଛି ମାନେ ବଢ଼ିଆ ଫୁଲ ଅଛି ତୁଳସୀ ଗଛ ପୁରା ଭରପୁର ଲାଗିଛି ଏଠି ସବୁ ଫୁଲ ସାଇଜ୍ ଫୁଲ ଗଛ ଲଗେଇବା ହେଇଛି ବା ସାଇଜ୍ କଟା ହେଉଛି ଆଉ ସୁନ୍ଦର ଭାବରେ ମାନେ ପରିଷ୍କାର କ୍ଲିୟର ଦେଖାଯାଉଛି ମାନେ ଦିନରେ ନ ଜଣାଥିବ ରାତିରେ ଆସିଲେ ପୁରା ବଢ଼ିଆ ଲାଗିବ ଶୀତ ଟିକେ ଟିକେ ହେଉଛି ଚାଲିବ ଏତେ ଗରମ ହେବନି ମାନେ ବହୁତ ସୁନ୍ଦର ଲାଗୁଛି ଜୟ ଜଗନ୍ନାଥ ଯେଉଁମାନେ ଭିଡ଼ିଓକୁ ଦେଖନ୍ତି କମେଣ୍ଟ କରିବେ ଲାଇକ୍ କରିବେ ଯେଉଁଟା ନୂଆ ସବସ୍କ୍ରାଇବ୍ କରିଦେବେ
ଆଉ ଭିଡ଼ିଓ କେମିତି ଲାଗୁଛି କିଏ କମେଣ୍ଟ କରିବେ।